ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲିଥିଲା ଆମର ଏଠି ବଢ଼ି ପରା ହେବ ବୋଲି ବୋଉ ମୋର ଏମିତି ବଢ଼ି ପାଇଁ ବିରି ଛଡ଼ଉଥିଲା। ଆପଣମାନେ ବି ଦେଖିପାରୁଥିବେ। ବିରିକି ପ୍ରଥମେ ସିଏ 2 ଘଣ୍ଟା ପାଣିରେ ଭିଜେଇଥିଲା। ବିରି ବୋଇଲେ ଏଇ ଯେଉଁ ଆମର ଗାଉଁଲି ଯେଉଁ ଗୋଟା ବିରି, ତାକୁ ସେ ରଗଡ଼ିକି ତାକୁ ପାଣିରେ 2 ଘଣ୍ଟା ଭିଜେଇଥିଲା। ଭିଜେଇ ସାରିଲା ପରେ ସେ ତାକୁ ଏମିତି ଛଡ଼େଇବା ପାଇଁ ବସିଥିଲା, ଏମିତି ଛଡ଼ଉଥିଲା। ଦେଖିପାରୁଥିବେ ଆପଣମାନେ, ହାତରେ ସେ ଚୋପା ଗୁଡ଼ାକ ସବୁ ବାହାର କରିଦେଉଥିଲା। ଆଉ ବଢ଼ି ଟିକେ ଗ୍ଲେଜିଂ ହେବ ବୋଲି, ମାନେ ସଫା ଦେଖାଯିବ ବୋଲି ସେ ତାକୁ ଏମିତି ଭଲସେ ଛଡ଼ଉଥିଲା। ଆଉ କହୁଥିଲା ଯେ ଯେତେ ବିରିକି ଭଲସେ ଧୋଇବ ଆଉ ଘଷିବ, ଗୋଟେ ଜିନିଷ 2 ହାତରେ ଯେତେ ଭଲସେ ଘଷିଲେ ବିରିଟା ଭଲ ସୁନ୍ଦର ହେବ ବଡ଼ିଟା, ଆଉ ସୁନ୍ଦର କଲର୍ ମଧ୍ୟ ଭଲ ଧଳା ଭଳିଆ ହେବ। ଆଉ ଶୀତ ଦିନରେ ବଡ଼ିଟା ଖାଇବା ପାଇଁ ଭଲ ଲାଗେ ବୋଲି ସେ ଏଇ ଶୀତ ଦିନରେ ବଡ଼ି ପାରୁଥିଲା, ଯେହେତୁ ଶୁଖିବା ପାଇଁ ଭଲ। ଆଉ ମାନେ ଖଟା ଲାଗିବନି। ଗରମ ଦିନେ ପାରିଲେ ଏମିତିକି ଖଟା ଲାଗେ, ବଡ଼ିଟା ଭଲ ଲାଗେନି। ଆଉ ଇଏ ବି ମାନେ ଶୀତ ଦିନ ଚାଲିଛି, ଆପଣମାନେ ବି ବଡ଼ି ଏମିତି ଶୀତ ଦିନେ ପାରିକି ରଖିପାରିବେ, ଶୁଖିବା ପାଇଁ ଭଲ, ଆଉ ମାନେ ଖଟା ଲାଗିବନି ବଡ଼ିଟା। ବୋଉ ମୋର ଏମିତି ଧୁଆ ଧୁଇ ସାରି ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ଧୋଇ ଦେଇଛି। ଆଉ ମୁଁ ବସି ତାକୁ ସେଠି ଗ୍ରାଇଣ୍ଡିଙ୍ଗ କରୁଥିଲି। ବଡ଼ି ପରା ହେବ ବୋଲି ସେ ତା'ର ପ୍ରିପେୟାର କରିଥିଲା ପାରିବ ବୋଲି। କହୁଥିଲା କି କୁଲାରେ ଏମିତିକି ଆଣ ବାଟିକି, ମୁଁ କହିଲି ନାହିଁ କପଡ଼ାରେ ପାରିଦେବା, ଯେହେତୁ ଗରମ ଦିନ ଏବେ ନାହିଁ, ଶୀତ ଦିନ କିଛି ବି ମାନେ ଖରାପ ହେବନି, କପଡ଼ାରେ ବି ପାରି ହେଇପାରିବ। ସେଥିପାଇଁ ମୁଁ ତାକୁ ଏମିତି ଫେଣେଇକି ପାଣିରେ ଆପଣମାନେ ଦେଖିବେ ତ ଭସେଇଥିଲି, ହେଇଛି କି ନାହିଁ। ଆଉ ବୋଉ ମୋର ଗୋଟେ ଭଲ ସଫା କପଡ଼ା ଧୋଇକି ନେଇ ପାରି ଦେଇଥିଲା ଛାତ ଉପରେ, ଆଉ ବଡ଼ି ପାରିବା ପାଇଁ ପ୍ରସ୍ତୁତ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ବି ଏମିତି ଚାହିଁଲେ ଶୀତ ଦିନେ ଏମିତି ବଡ଼ି ପାରିଲେ ବଡ଼ି ଭଲ ଟେଷ୍ଟ ଲାଗିବ, ଆଉ ସୁନ୍ଦର ଦେଖିପାରୁଥିବେ ଗ୍ଲେଜିଂ କେତେ ହେଉଛି ଦେଖିପାରୁଥିବେ। ବଡ଼ି ଏମିତି ଗୋଟି ଗୋଟି କିରି ପାରିଲେ ଭଲ ହେବ। ଆଉ ଯେହେତୁ କପଡ଼ାରେ ପରା ହେଉଛି ସେଥିପାଇଁ ଛାଡ଼ି ଛାଡ଼ିକି ବୋଉ ପାରୁଛି। ମୁଁ ବି ଟିକେ ଚାହିଁଥିଲି ବଡ଼ି ପାରିବା ପାଇଁ। ଆପଣମାନେ ବି ଚାହିଁଲେ ଏମିତି ଗୋଟେ ଏମିତି କପଡ଼ାରେ ବି ଏମିତି ପାରିପାରିବେ, ଯେହେତୁ ଚାଉଳ ବି ବଞ୍ଚିପାରିବ ଆଉ ବଡ଼ି ବି ଭଲ ସୁନ୍ଦର ହେବ। ଆଉ ମୁଁ ଟିକେ ଚାହିଁଥିଲି ବଡ଼ି ପାରିବା ପାଇଁ, ସେଥିପାଇଁ ବୋଉ ମୋତେ ଟିକେ ଦେଇଥିଲା, ମୁଁ ଏମିତି ଗୋଟି ଗୋଟିକି ପାରୁଥିଲି। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟରେ କହିବେ କେମିତି ବଡ଼ି ପରା ହେଇଛି। ଆଉ ଝିଅ ମୋର ଖାଲି ବଡ଼ି ଯେଉଁ ବଟା ହେଇଥିଲା ଖାଇବ ବୋଲି ଖାଲି ଖାଇଛି, ତ ଟିକେ ଅଳ୍ପ ଖାଇଛି, ଖାଇକି ତା ମୁହଁ କେମିତି ଦେଖାହେଉଛି ଦେଖିପାରୁଥିବେ। ରହୁଛି, ଜୟ ଜଗନ୍ନାଥ।